हेलो गाइस। तो आज आम जा आमर ऐतिहासिक प्रसिद्ध कटक बालजात्रा बुली जिबा। तो चलो बालजात्रा जीवा बुलिया को। तो ये देखंतु आगे भिड़ बहुत ही प्रबल भिड़। फास्ट आम आसगलु ये हूँ हैंडलूम एक्सपो रु जिनस देखू। ये बैग सब देखुलु मामा से गोटे आनला बहुत भल लगुच। प्राइस सब अच्छी एमती 350 380। बहुत प्रकार साड़ी अच्छी संबलपुर साड़ी अलग प्रकार साड़ी से सब ये सब देखु पत्थर काम सब है सब पत्थर काम सब जिनस बहुत बढ़िया सुंदर देखा ये सब जिनस। आम से मामा गोटे पत्थर देखुला गोटे देखु अलग अलग प्रकार सब अच्छी प्राइस भी से हिसाब से भल मुझे नौ एटा भाई प्राइस केते अछि एटार 900 ये सब जिनस ना बाउंस तैयारी। तो आगु चलो देखा कौन अच्छी इटा प्राइस केते अछि एटार 10,500 देखुले भाई जमी आम कहते सागवान काठर सब तैयारी। ये कप रो प्राइस केते हो भाई? ये कप रो प्राइस केते? 30 टका। तेरा प्राइस केते अछि? एटर प्राइस केते अछि? 900। से केते? 1000 धान ना सेटा चाउल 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 धान मुग एटार प्राइस केते अछि आंटी? एटा केते प्राइस अछि? ये सब पित्तल जिनस टिके आम ये देखुलु पित्तल जिनस। सब मुगुनी पत्थर तैयारी। आम अंकल पाखर गोटे पत्थर ये किणिक आनलु बहुत भल लगुला यहाँ। छोट छुआटी देखु ये बाउंस आनी खेलुची। आम टिके जा कौन खाइबा। एटार प्राइस थिले 20 रुपीस। कटलेट और लंका चप टिके खाइली। तो आगु आगु जीवा एमती टिके खाइबा। एटा भी टिके खाइली बहुत बढ़िया लगुला एटा। तापरे बाबू जाइकी तार हूँ कौन गुपचुप हेरिका टिके खाइला। तापरे एमती अल्प टिके एमती टिके टिके खाउथिबा तापरे बुलुथिबा। मंचूरियन भल लाଗୁଛି ଆଉ तापरे टिके आगु आगु जीवा दोली सेक्शन आडू टिके जीवा। छोट छुआंकर ये सब दोली देखंतु एटा गोटे आगे आउ बहुत सारा अच्छी देखिया देखंतु केते प्रकार एटा गोटे। तो यही दोलटारे छोट बेलू बहुत बस बढ़िया लगे। तो ये आगु आगु पुंटे जीवा ये रामदोली देखा देखंतु रामदोली कौ मन को बसिया भल लगे कहतु? रामदोलीटा हूँ मेन सेटा बेसी सुंदर लगे देखा जाए सुंदर देखा जाए और अधिक बालजात्रा। ये देखंतु डंगा भलिया दोलीटे होइछि डंगा भलिया। तो आगू जी गोटे नुआ दोली आसछि वर्ष सुनामी दोली देखिया। ये देखो सुनामी दोली क्रेन आसिक दोली लगे जाइथिला।
ଦେଖୁଛନ୍ତି ତ ସାହସକୁ ମାନିବାକୁ ପଡ଼ିବ ଯେଉଁମାନେ ବସିଛନ୍ତି। ବ୍ରେକ୍ ଡ୍ୟାନ୍ସ ଦୋଳି। ଏଇଟା ଦେଖନ୍ତୁ ଏ ଦୋଳିର ନାଁ ହେଉଛି ମୁନ୍ ଷ୍ଟାଇଲ୍। ଇଏ ଏମିତି ପୁରା ହାଫ୍ ମୁନ୍ ଟାଇପ୍ର ଏମିତି ନେଇକି ପୁରା ବୁଲେଇ ଦେବ। ମୁଁ ସବୁ ଦୋଳିରେ ବସେ କିନ୍ତୁ ଆଜି ରାମଦୋଳିରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବି। ଆଉ ଏଇଟା ହେଉଛି ସବୁଠୁ ବଡ଼ ରାମଦୋଳି। ମାନେ ବହୁତ ଡର ଲାଗୁଥିଲା ଯେମିତି ସ୍ୱର୍ଗରେ ଉଡ଼ୁଛି ସେଇ ଟାଇମ୍ରେ। ଭାବୁଥିଲି ରାମଦୋଳିରେ ବସିଲେ କିଛି ଫଟୋ ଉଠେଇବି ଭିଡ଼ିଓ କରିବି, କିନ୍ତୁ ନା ମୋତେ ବହୁତ ଡର ଲାଗିଲା। ମୁଁ ଫୋନ୍ଟା ପୁରା ରଖିଦେଇଥିଲି ସେ ଟାଇମ୍ରେ। ଦୋଳି ଉଡ଼ୁଛି, ମାସ୍କ ନିଶ୍ଚିନ୍ତ ପିନ୍ଧିକି ଆପଣମାନେ ଆସନ୍ତୁ। ଆଉ ଫୋନ୍ ବହୁତ ଚୋରି ହେଉଛି, ସେଥିପ୍ରତି ସାବଧାନ ରୁହନ୍ତୁ। ସୁନା ନ ପିନ୍ଧିକି ଆସିବା ହିଁ ବେଟର୍। ତ ରାତି ଯେତେ ବଢ଼ି ଚାଲିବ ଭିଡ଼ ଆମର ସେତେ ପୁରା ଜମିକି ଚାଲିବ। ତ ଦେଖିବା ଆଗକୁ ଚାଲ। ବୈଷ୍ଣବ ମଞ୍ଚରେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ବି, ଦେଖିବା କ'ଣ ସବୁ ଚାଲିଛି। ଏଠି ଟିକେ ଭୂତ ବଙ୍ଗଳା ପ୍ରାଇସ୍ଟା ଦେଇକି ଯିବା। ତ ପର୍ ପର୍ସନ୍ ପ୍ରାଇସ୍ ଥିଲା ଏଠି ହେଉଛି 50 ରୁପିଜ୍। ତ ଏଠି ସବୁ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ମୁଁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ମୁଁ ପୁରା ଏଠି ମ୍ୟୁଟ୍ କରିଛି, କାହିଁକିନା ନହେଲେ ସାଉଣ୍ଡଟା ଯଦି ଶୁଣାଯିବ ମୋ ଭିଡ଼ିଓଟା ପୁଣି କପିରାଇଟ୍ସ ପଡ଼ିଯିବ, ସେଥିପାଇଁ। ତ ଦେଖନ୍ତୁ ଏଠି ପାପା କି ପରି ବ୍ୟାଣ୍ଡ, କ'ଣ ନାହିଁ କୁହ, ସବୁ ଜିନିଷ ଏଠି ଅଛି। ଛୋଟ ଛୁଆମାନଙ୍କର ଏଠି ମ୍ୟୁଜିକ୍ ଚେୟାର ଏଠି ଖେଳୁଛନ୍ତି। ତ ଏଠି ଯାଇକି ଟିକେ ଦେଖିଲି, ବଢ଼ିଆ ଲାଗିଲା। ତାପରେ ସବୁ ଦେଖି ସାରିକି ପୁଣି ଆଗକୁ ଟିକେ ଯିବା, କ'ଣ ଅଛି ସବୁ ଦେଖିବା। ଆମର ବନାରସ ମଲାଇ କୁଲ୍ଫି, ଯାହାର ପ୍ରାଇସ୍ ହେଉଛି 30 ରୁପିଜ୍। ତ କଟକ ମହାନଗର ନିଗମ ଭିତରକୁ ଯିବା। ଆ ଭିତରେ କ'ଣ ଅଛି ଦେଖିବା ଚାଲ। ତ ହଁ, ଆ ଭିତରେ ଆମ କଟକରେ ଯାହା ସବୁ ଅଛି ସେ ସବୁ, ମାନେ ଯେମିତି ହାଇକୋର୍ଟ ଅଛି, ଆଉ ହେଉଛି ଚଣ୍ଡୀ ମନ୍ଦିର, ଯାହା ବି ସବୁ କଟକରେ ଅଛି ସେଇ ରିଲେଟେଡ୍ ସବୁ ଜିନିଷ ହିଁ ଦେଖାଯାଇଛି। ଆଉ ପଲ୍ଲିଶ୍ରୀ ମେଳା ଭିତରକୁ ଏବେ ଏଣ୍ଟ୍ରି କଲୁ। ତା ଭିତରେ ଯାଉଛୁ, ଦେଖୁଛୁ ଜିନିଷ ସବୁ। ଆ ଭିତରେ ବଢ଼ିଆ ସେ ସଜା ହେଇଛି, ଦେଖିବ ରହିଥାଅ। ଏ ଦେଖ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଏବେ ଯିବା ଇନଫିନିଟି ୱାର୍ଲ୍ଡ ଦେଖିବା ପାଇଁକି। ପର୍ ପର୍ସନ୍ ପ୍ରାଇସ୍ ରହିଛି 150। ମୁଁ ଏଣ୍ଟ୍ରି କରିବା କଟକ ଇନ୍ କଟକକୁ। ତ ଆ ଭିତରେ ମାନେ ଅଲଗା ପ୍ରକାର ଭିଡ଼ ପୁରା ଥିଲା। ତମେ ଏଇଠି ଛିଡ଼ା ହବ, ଲୋକ ତମକୁ ନେଇଯିବେ, ତମକୁ ଚାଲିବା ଦରକାର ନାହିଁ, ଲୋକ ତମକୁ ନେଇକି ପଳେଇବେ ସାଙ୍ଗରେ। ପୁରା ତା ଭିତରେ ପୁରା ଦିୱାଲି ଟାଇପ୍ର ଲାଗୁଥିଲା ହେଲା। ଆଉ ଏ ବର୍ଷ ଆମର ଯେଉଁ କଟକ ଇନ୍ କଟକରେ ଓଲ୍ଡ ବଲିଉଡ୍ ମୁଭିର ସବୁ ଜିନିଷକୁ ରିପ୍ରେଜେଣ୍ଟ କରାଯାଇଛି। ଥିମ୍ଟା ଥିଲା ଓଲ୍ଡ ଓଡ଼ିଆ ମୁଭିର ସବୁ। ଏଇ ଦେଖନ୍ତୁ, କ୍ରାଫ୍ଟ ବଜାରକୁ ଏବେ ଏଣ୍ଟ୍ରି କରିବା, ଦେଖିବା ଏଠି ସବୁ କ'ଣ ଅଛି। ତ ଏଇ ସବୁ ଜିନିଷ ଆଉ ପ୍ଲେଟ୍ ଏମିତି ସବୁ ଜିନିଷ ସବୁ ଅଛି। ଆଉ ଦେଖ इसका प्राइस कितना है? 100 रुपया। ଆଗକୁ ଯିବା। ମଥୁରା କେକ୍ ମୁଁ ଖୋଜୁଛି ଖାଇବି ବୋଲିକି। ମଥୁରା କେକ୍, ମୋର ମଥୁରା କେକ୍ ଅବିକା ମୁଁ ଖାଇବି। ଖାଇସାରିକି ମୁଁ ମାନେ ବାଲିଯାତ୍ରା ଆସିବି ମାନେ ବ୍ରହ୍ମପୁର ଆଚାର ନେବି ହେଲା। ଆମ୍ବ ଏଇଟା କେତେ ଟଙ୍କା? କୋଳି ଆଚାରଟା ଦେଇଦେବେ। ଆଚାର ବି ନେଇକି ଆସିଗଲି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
जदि वीडियोटी भल लगी सब्सक्राइब करने। रोची जय जगन्नाथ।